आज आम पंचम श्रेणी साहित्य कुसुम बहिर नवम अध्याय जेथाए पर उपकारे गल्पर क्वेश्चन गुड़िक आलोचना करवा। एक नंबर देइछि आसो कथबार्ता हेबा। एक नंबर कोट देइछि मेकरण केउ स्थान रे तपस्या करिथिले। आंसर मेकरण गिरिनार पर्वतर पाददेश रे थिबा अरण्य रे दीर्घ 12 वर्ष धरी तपस्या करिथिले। ख नंबरटी देइछि तपस्या समय रे से किपरि जीवन बिताउथिले। आंसर तपस्या समय रे से कंदमूल खाई और झरणार पानी पी जीवन बिताउथिले। तापरे गो नंबरटी देइछि गुरु काहींकी मेकरण को आशीर्वाद कले। आंसर मेकरण दीर्घ 12 वर्ष धरी कठोर तपस्या करुथिबार जानी गुरु तांकू आशीर्वाद कले। तापरे घ नंबरटी देइछि निजर तपस्या सरिबा परे मेकरण गुरु को कौन कहिले। आंसर निजर तपस्या सरिया परे मेकरण गुरु को कहिले गुरुदेव मु 12 वर्ष धरी तपस्या करि सारिछि एबे मते कौन करने को हबो दयाकरी कहतु। तापरे ओ नंबरटी देइछि मरुभूमि को मेकरण किपरि पानी नेउथिले। आंसर गुरु दत्तात्रेय प्रदान करथिबा तुम्बी गुड़िकरे पानी पुराई भार साहाय्य मेकरण मरुभूमि को पानी नेउथिले। तापरे 2 नंबरटी देइछि उत्तर लेखिबा। 2 नंबर कोटी देइछि दत्तात्रेय मेकरण को तुम्बी दुईटी देबार कारण कौन थिला। आंसर मेकरण को जन्मस्थान कच्छप भूमि थिला मरुभूमि। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇ ପଡ଼ିଥାନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ସେହି ପଥିକମାନଙ୍କୁ ପିଇବା ପାଇଁ ପାଣି ଯୋଗାଇ ଦେବା ନିମିତ୍ତ ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେଇଥିଲେ। ତାପରେ ଖ ନମ୍ବରଟି ଦେଇଛି ତୁମ୍ବି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ। ଆନ୍ସାର ପ୍ରତିଦିନ ମେକରଣ ତୁମ୍ବି ଦୁଇଟିରେ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିକୁ ବୋହି ନେଉଥିଲେ। ତାପରେ ଗ ନମ୍ବରଟି ଦେଇଛି ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି। ଆନ୍ସାର ମେକରଣ ଗୁଜରାଟର କଚ୍ଛ ଅଞ୍ଚଳରେ ଜନ୍ମଲାଭ କରିଥିଲେ। ତାହା ଥିଲା ଏକ ମରୁଭୂମି। ସେଠାରେ ଯାତ୍ରୀମାନେ ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜି ଖୋଜି ନିରାଶ ହୁଅନ୍ତି, ମୃତ୍ୟୁ ମୁଖରେ ପଡ଼ନ୍ତି। ମେକରଣ ଗୁରୁ ଦତ୍ତାତ୍ରେୟଙ୍କ ନିର୍ଦ୍ଦେଶ ଅନୁସାରେ ଏଭଳି ପଥିକମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି ମେକରଣ ଖୁସି ହେଉଥିଲେ। ତାପରେ ଘ ନମ୍ବରଟି ଦେଇଛି କେଉଁ ଉପାୟରେ ମତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ। ଆନ୍ସାର ବୃଦ୍ଧ ମେକରଣ ତୁମ୍ବି ଦୁଇଟିରେ ପାଣି ଭର୍ତ୍ତି କରି ଲାଲା ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ଦେଉଥିଲେ। ଆଗରେ ଯାଉଥିବା ମତି ଆଉ ତା ପଛେ ପଛେ ଚାଲିଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ ସେଠାରେ ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କର ଜୀବନ ବଞ୍ଚି ଯାଉଥିଲା। ଏଭଳି ଉପାୟରେ ମତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଇ ଦେଉଥିଲେ। ତାପରେ ଓ ନମ୍ବରଟି ଦେଇଛି ରାଜାଙ୍କୁ ମେକରଣ କି ଦାନ ମାଗିଲେ। ଆନ୍ସାର କଚ୍ଛ ଭୂମିରେ ରାଜା ଆଉ କେବେ ଶିକାର କରିବେ ନାହିଁ ବୋଲି ରାଜାଙ୍କୁ ମେକରଣ ଦାନ ମାଗିଲେ। ତାପରେ 3 ନମ୍ବରଟି ଦେଇଛି ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଚିହ୍ନ ଦେବା। ଏଠାରେ ଅନୁଚ୍ଛେଦଟିରେ ମୁଁ ଆବଶ୍ୟକ ଚିହ୍ନ ଦେଇ ଲେଖିଦେଇଛି, ତୁମେମାନେ ଦେଖି ଲେଖିନେବ। ତାପରେ 4 ନମ୍ବରଟି ଦେଇଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବରଟି ହେବ ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଖ ନମ୍ବରଟି ହେବ ଗୁରୁ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ତପସ୍ୟା କରୁଛି ସେ ଆନନ୍ଦିତ ହେଲେ। ଗ ନମ୍ବରଟି ହେବ ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଅଥଚ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ଘ ନମ୍ବରଟି ହେବ ଜଳ ହିଁ ଜୀବନ ତେଣୁ ଜଳଦାନ ମହଦାନ। ଓ ନମ୍ବରଟି ହେବ ମେକରଣ କିନ୍ତୁ ଚଦରଟିକୁ ନେଲେ ନାହିଁ। ତାପରେ 5 ନମ୍ବରଟି ଦେଇଛି ଚକ୍ରର ମଝିରେ ଥିବା ଅକ୍ଷର ସହିତ ଚାରିପଟେ ଥିବା ଅକ୍ଷରକୁ ଯୋଡ଼ି ଯେଉଁ ନୂତନ ଶବ୍ଦଟି ମିଳୁଛି ସେହି ଶବ୍ଦଟିକୁ ଚକ୍ର ବାହାର ବୃତ୍ତରେ ଲେଖିବା ଓ ବ୍ୟବହାର କରି ବାକ୍ୟରେ ଗଢ଼ିବା। ପ୍ରଥମ ଶବ୍ଦ ହେଉଛି ସ୍ୱାର୍ଥ। ବାକ୍ୟ ଗଠନ କଲେ ହେବ ମଣିଷ ସ୍ୱାର୍ଥପର ହେବା ଉଚିତ ନୁହେଁ। ତାପରେ ଅଛି ଶବ୍ଦ ସ୍ୱାଗତ। ବାକ୍ୟ ଗଠନ କଲେ ହେବ ଅତିଥିମାନଙ୍କୁ ସ୍ୱାଗତ କରି ସଭା ଆରମ୍ଭ ହେଲା। ତାପରେ ଶବ୍ଦ ସ୍ୱାକ୍ଷର। ବାକ୍ୟ ଗଠନ କଲେ ହେବ ପ୍ରଧାନ ଶିକ୍ଷକ ସ୍ୱାକ୍ଷର କରି ସାର୍ଟିଫିକେଟ୍ ଦେଲେ। ତାପରେ ଶବ୍ଦ ସ୍ୱାୟତ୍ତ। ବାକ୍ୟ ଗଠନ କଲେ ହେବ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭଲ ଅଟେ। ତାପରେ ଶବ୍ଦ ସ୍ୱାଭାବିକ। ବାକ୍ୟ ଗଠନ କଲେ ହେବ ତୁମର ଏଭଳି ଭାବନା ଆସିବା ସ୍ୱାଭାବିକ ଅଟେ। ତାପରେ ଶବ୍ଦ ସ୍ୱାଦିଷ୍ଟ। ବାକ୍ୟ ଗଠନ କଲେ ହେବ ସ୍ୱାଦିଷ୍ଟ ଖାଦ୍ୟ ସମସ୍ତଙ୍କୁ ରୋଚକର ହୁଏ। ତାପରେ ଶବ୍ଦ ସ୍ୱାଧୀନ। ବାକ୍ୟ ଗଠନ କଲେ ହେବ ସ୍ୱାଧୀନ ଭାବରେ କାମ କଲେ ସୁଖ ଲାଗେ। ତାପରେ ଶବ୍ଦ ସ୍ୱାବଲମ୍ବୀ। ବାକ୍ୟ ଗଠନ କଲେ ହେବ ଗୋପାଳ ଜଣେ ସ୍ୱାବଲମ୍ବୀ ବ୍ୟକ୍ତି। ତାପରେ 6 ନମ୍ବରଟି ଦେଇଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ କ୍ରିୟାପଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। 6 ନମ୍ବର କ ନମ୍ବରଟି ହେବ ଭୋକ ହେଲେ ସେମାନେ ଫଳମୂଳ ଖାଇବେ। ଖ ନମ୍ବରଟି ହେବ
ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ହେଲେ। ଗ ନମ୍ବରଟି ହେବ ଏବେ ମୋତେ କ'ଣ କରିବାକୁ ହେବ ଆପଣ କୁହନ୍ତୁ। ଘ ନମ୍ବରଟି ହେବ ସନ୍ଧ୍ୟା ହେଲେ ଲାଲା ଓ ମତି କୁଡ଼ିଆକୁ ଫେରନ୍ତି। ତାପରେ 7 ନମ୍ବରଟି ଦେଇଛି ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ଗୋଟିଏ ଗୋଟିଏ ବାକ୍ୟରେ ବ୍ୟବହାର କରିବା। 7 ନମ୍ବର କ ନମ୍ବରଟି ଦେଇଛି ଏକୀଭୂତ ବାକ୍ୟ ଗଠନ କଲେ ହେବ ଜଳ ଓ କ୍ଷୀର ଏକୀଭୂତ ହୋଇପାରେ। ଖ ନମ୍ବରଟି ଦେଇଛି ଦୃଢ଼ୀଭୂତ ବାକ୍ୟ ଗଠନ କଲେ ହେବ ମତି ଓ ଲାଲାଙ୍କ ସମ୍ପର୍କ ଦୃଢ଼ୀଭୂତ ହେଲା। ତାପରେ ଗ ନମ୍ବରଟି ଦେଇଛି ଦ୍ରବୀଭୂତ ବାକ୍ୟ ଗଠନ କଲେ ହେବ ଲୁଣ ପାଣିରେ ଦ୍ରବୀଭୂତ ହୁଏ। ତାପରେ ଘ ନମ୍ବରଟି ଦେଇଛି ଦୂରୀଭୂତ ବାକ୍ୟ ଗଠନ କଲେ ହେବ ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହୁଏ। ତାପରେ 8 ନମ୍ବରଟି ଦେଇଛି ତଳେ ଦିଆଯାଇଥିବା ଶବ୍ଦମାନଙ୍କରେ ଆବଶ୍ୟକ ସ୍ଥଳେ ନିବାରଣ କିମ୍ବା ସମ୍ବରଣ ଯୋଗ କରିବା। କ୍ଷୁଧା ହେବ କ୍ଷୁଧା ନିବାରଣ, ଲୋଭ ହେବ ଲୋଭ ସମ୍ବରଣ, ଲଜ୍ଜା ହେବ ଲଜ୍ଜା ନିବାରଣ, ଆଶ୍ରୁ ହେବ ଆଶ୍ରୁ ସମ୍ବରଣ, ତୃଷା ହେବ ତୃଷା ନିବାରଣ, କ୍ରୋଧ ହେବ କ୍ରୋଧ ସମ୍ବରଣ।